ଶ୍ରୀଯୁକ୍ତ ଶାହା ବର୍ତ୍ତମାନ ସମୟରେ ଲିଙ୍ଗରାଜ ମନ୍ଦିରରୁ ବାହାରୁଛନ୍ତି ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ସବୁ ବର୍ତ୍ତମାନ ସମୟରେ ପ୍ରସ୍ତୁତି ସରିଛି। ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ବର୍ତ୍ତମାନ ସମୟରେ ସବୁ କିଛି ପ୍ରସ୍ତୁତ ହୋଇଯାଇଛି ଏବଂ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଶାହା ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ଏବଂ ତା ସହିତ କିଭଳି ଭାବରେ ଆପଣ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଶ୍ରୀଯୁକ୍ତ ଷଡ଼ଙ୍ଗୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ସମ୍ବିତ ପାତ୍ର ମଧ୍ୟ ଅଛନ୍ତି ଏବଂ ବଡ଼ କଥା ହେଉଛି ଯେମିତି ପୂଜାର୍ଚ୍ଚନା କରି ପ୍ରଥମରେ ବର୍ତ୍ତମାନ ଶ୍ରୀଯୁକ୍ତ ଶାହା ଲିଙ୍ଗରାଜ ମନ୍ଦିରରୁ ହିଁ ନିଜର ପୂଜାର୍ଚ୍ଚନା କରିକି ବାହାରିବେ ବୋଲି ଯାହା ସୂଚନା ମିଳୁଥିଲା, ତ ବଡ଼ କଥା ହେଉଛି ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଛାଡ଼ିବ ଶ୍ରୀଯୁକ୍ତ ଶାହା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଗାଡ଼ିରେ ବସୁଛନ୍ତି, ତାଙ୍କ ସହିତ ଶ୍ରୀଯୁକ୍ତ ପ୍ରଧାନ ବର୍ତ୍ତମାନ ମଧ୍ୟ ଗାଡ଼ିରେ ବି ବସୁଛନ୍ତି ଏବଂ ଦେଖୁଛନ୍ତି ଆପଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଶ୍ରୀଯୁକ୍ତ ଅମିତ ଶାହା ବର୍ତ୍ତମାନ ସମୟରେ ଗାଡ଼ିରେ ବସାରିଛନ୍ତି। ବର୍ତ୍ତମାନ ସମୟରେ ବାହାରିବା ପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହେଉଛନ୍ତି, ସୁରକ୍ଷା କର୍ମୀମାନେ ବର୍ତ୍ତମାନ ମଧ୍ୟ ପୁରା ପ୍ରସ୍ତୁତ ହୋଇଯାଇଛନ୍ତି ଏବଂ ସୁରକ୍ଷା ପୁଣି ଥରେ ଅମିତ ଶାହା ବର୍ତ୍ତମାନ ସମୟରେ ଗାଡ଼ି ବାହାରକୁ ଆସୁଛନ୍ତି। ଆପଣଙ୍କୁ ଦେଖିବାକୁ ଦୃଶ୍ୟ ଚାହୁଁଛୁ ଯେ ପୁଣି ଥରେ କିଛି ଆଲୋଚନା ମଧ୍ୟ କରୁଛନ୍ତି ସେବାୟତଙ୍କ ସହିତ ଏବଂ ପୁଣି ଥରେ ଗାଡ଼ିରେ ବସି ପଡ଼ିଛନ୍ତି ଶ୍ରୀଯୁକ୍ତ ଶାହା ଏବଂ ଏବେ ସିଧାସଳଖ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଘରକୁ ଯିବେ ଏବଂ ତାପରେ ଜଳଖିଆ କାର୍ଯ୍ୟକ୍ରମ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଛନ୍ତି ଶ୍ରୀଯୁକ୍ତ ଶାହା ବର୍ତ୍ତମାନ ସମୟରେ ଲିଙ୍ଗରାଜ ମନ୍ଦିର ଛାଡ଼ୁଛନ୍ତି ଏବଂ ସୁରକ୍ଷା କର୍ମୀ ତାଙ୍କୁ ବର୍ତ୍ତମାନ ସମୟରେ ନେଇକି ଯାଉଛନ୍ତି। ତେବେ ପଛରେ ମଧ୍ୟ କାର୍କେଟିଂ ଗାଡ଼ି ମଧ୍ୟ ଅଛି ଏବଂ ଦେଖୁଛନ୍ତି ଆପଣ ଯେ କେବଳ ଗୋଟିଏ ଗାଡ଼ି ହିଁ ଆସିଥିଲା ଯେଉଁଥିରେ ଶ୍ରୀଯୁକ୍ତ ଶାହା ଏବଂ ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ କିଭଳି ଭାବରେ ଆପଣ ଦେଖୁଛନ୍ତି ବିଜେପିର ଟିମ୍ ପୁରା ବର୍ତ୍ତମାନ ସମୟରେ ମନ୍ଦିରରୁ ବାହାରି ଯାଇଛନ୍ତି। ଶ୍ରୀଯୁକ୍ତ ଶାହା ବର୍ତ୍ତମାନ ସମୟରେ ଲିଙ୍ଗରାଜ ମନ୍ଦିରରୁ ବାହାରୁଛନ୍ତି ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ସବୁ ବର୍ତ୍ତମାନ ସମୟରେ ପ୍ରସ୍ତୁତି ସରିଛି। ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ବର୍ତ୍ତମାନ ସମୟରେ ସବୁ କିଛି ପ୍ରସ୍ତୁତ ହୋଇଯାଇଛି ଏବଂ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଶାହା ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ଏବଂ ତା ସହିତ କିଭଳି ଭାବରେ ଆପଣ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଶ୍ରୀଯୁକ୍ତ ଷଡ଼ଙ୍ଗୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ସମ୍ବିତ ପାତ୍ର ମଧ୍ୟ ଅଛନ୍ତି ଏବଂ ବଡ଼ କଥା ହେଉଛି ଯେମିତି ପୂଜାର୍ଚ୍ଚନା କରି ପ୍ରଥମରେ ବର୍ତ୍ତମାନ ଶ୍ରୀଯୁକ୍ତ ଶାହା ଲିଙ୍ଗରାଜ ମନ୍ଦିରରୁ ହିଁ ନିଜର ପୂଜାର୍ଚ୍ଚନା କରିକି ବାହାରିବେ ବୋଲି ଯାହା ସୂଚନା ମିଳୁଥିଲା, ତ ବଡ଼ କଥା ହେଉଛି ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ଶାହା ଆପଣ ଦେଖୁଛନ୍ତି ଗାଡ଼ିରେ ବସୁଛନ୍ତି, ତାଙ୍କ ସହିତ ଶ୍ରୀଯୁକ୍ତ ପ୍ରଧାନ ବର୍ତ୍ତମାନ ମଧ୍ୟ ଗାଡ଼ିରେ ବି ବସୁଛନ୍ତି ଏବଂ ଦେଖୁଛନ୍ତି ଆପଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଶ୍ରୀଯୁକ୍ତ ଅମିତ ଶାହା ବର୍ତ୍ତମାନ ସମୟରେ ଗାଡ଼ିରେ ବସାରିଛନ୍ତି। ବର୍ତ୍ତମାନ ସମୟରେ ବାହାରିବା ପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହେଉଛନ୍ତି, ସୁରକ୍ଷା କର୍ମୀମାନେ ବର୍ତ୍ତମାନ ମଧ୍ୟ ପୁରା ପ୍ରସ୍ତୁତ ହୋଇଯାଇଛନ୍ତି ଏବଂ ସୁରକ୍ଷା ପୁଣି ଥରେ ଅମିତ ଶାହା ବର୍ତ୍ତମାନ ସମୟରେ ଗାଡ଼ି ବାହାରକୁ ଆସୁଛନ୍ତି। ଆପଣଙ୍କୁ ଦେଖିବାକୁ ଦୃଶ୍ୟ ଚାହୁଁଛୁ ଯେ ପୁଣି ଥରେ କିଛି ଆଲୋଚନା ମଧ୍ୟ କରୁଛନ୍ତି ସେବାୟତଙ୍କ ସହିତ ଏବଂ ପୁଣି ଥରେ ଗାଡ଼ିରେ ବସି ପଡ଼ିଛନ୍ତି ଶ୍ରୀଯୁକ୍ତ ଶାହା।